ଆଜି ହେଉଛି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ସଞ୍ଜିତ ପଟ୍ଟନାୟକ ଆଜି ଆମ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ ଉପଲକ୍ଷେ ୱାଚ୍ ଟ୍ୟୁବ୍ର ଅଗଣିତ ଦର୍ଶକ ଏବଂ ଶ୍ରୋତାକୁ ମୁଁ ଅଭିନନ୍ଦନ ଜଣାଉଛି। ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଆଜି ଏକ ପବିତ୍ର ଦିନ। ଏଇଥିପାଇଁ ଯେ କେବଳ ଆମେ ଓଡ଼ିଶା କହିବା ତା ନୁହଁ, ଭାରତ କହିବା ତା ନୁହଁ, ସମଗ୍ର ପୃଥିବୀର ଯେଉଁ ଭାଷା ଜଗତରେ ଭାଷାଭାଷୀମାନେ ଅଛନ୍ତି ତାଙ୍କ ପାଇଁ ଆଜି ହେଉଛି ଏକ ପବିତ୍ର ଦିନ। 2014 ମସିହାରେ ଆମ ଭାଷା ଓଡ଼ିଆ ଭାଷା ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁ ଜାତିର ଭାଷା ଏବଂ ସଂସ୍କୃତି ଯେତେ ବଳିଷ୍ଠ, ସେ ଜାତିଟି ବିଶ୍ୱରେ ସେଇଭଳି ପରିଚିତ ହୁଏ ଏବଂ ତା'ର ନିଜର ପ୍ରତିଷ୍ଠା ଅର୍ଜନ କରେ। ତା ଭାଷା ପାଇଁ, ତା ସଂସ୍କୃତି ପାଇଁ ଯେଉଁ ଜାତି ବା ଯେଉଁ ଦେଶ ବିକଶିତ ହୁଏ ତାକୁ ସମସ୍ତେ ଆଦର କରିଥାନ୍ତି, କାରଣ ସେଇ ହେଉଛି ପୁରାତନ। ଏବଂ ଯେଉଁ ଭାଷାଟି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛେ, ଏ ଶାସ୍ତ୍ରୀୟ ମାନ୍ୟତା ଆମକୁ କିଏ ଦୟାରେ ଦେଇନାହାନ୍ତି ବା ଏ ଶାସ୍ତ୍ରୀୟ ମାନ୍ୟତା କିଏ ଆମ ଉପରେ ଲଦି ଦେଇନାହାନ୍ତି। ଏହା ଆମ ଯୋଗ୍ୟତା ଭିତ୍ତିରେ ଆମେ ପାଇଛେ। ମାଲାୟାଲମ ପଞ୍ଚମ ଭାଷା ପରେ ଷଷ୍ଠ ଭାଷାର ମାନ୍ୟତା ପାଇଛେ। ବହୁ ବିକଶିତ ଭାଷା ସାମ୍ପ୍ରତିକ ସମୟରେ ଆପଣମାନେ ଦେଖୁଛନ୍ତି, ବଙ୍ଗୀୟ ଭାଷା, ବଙ୍ଗଳା ଭାଷା କଥା କୁହନ୍ତୁ, ସେ ଶାସ୍ତ୍ରୀୟ ମାନ୍ୟତା ପାଇନି। ଯେଉଁ ବଙ୍ଗୀୟମାନେ ଦିନେ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେଇ ଭାଷାକୁ ପଛରେ ପକାଇ ତା'ର ନିଜର ଯୋଗ୍ୟତା ବଳରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇছে ଏବଂ ଆମେ ପ୍ରତିପାଦିତ କରିଛେ ଆମ ଭାଷା ସଂସ୍କୃତି ହେଉଛି 2000 ବର୍ଷର ଅତୀତ, ଆମର 2000 ବର୍ଷ ତଳର। ଏବଂ ଆମେ ଏହାକୁ ପ୍ରମାଣିତ କରିବା ପାଇଁ ଆମର ଆଦିକବି ସାରଳା ଦାସଙ୍କର ମହାଭାରତ କୁହନ୍ତୁ, ଆମ ଓଡ଼ିଆ ଜଗନ୍ନାଥ ଦାସଙ୍କର ଭାଗବତ କୁହନ୍ତୁ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କୁହନ୍ତୁ, ଆମର ପ୍ରାଚୀନ ସାହିତ୍ୟଠୁ ଆରମ୍ଭ କରି ଏବଂ ଆମ ଓଡ଼ିଆ ସାହିତ୍ୟ ଯେଉଁ ବରେଣ୍ୟ ସ୍ରଷ୍ଟାମାନଙ୍କର ସୃଷ୍ଟି ପଞ୍ଚସଖାର ସାହିତ୍ୟ କଥା କୁହନ୍ତୁ, କିମ୍ବା ଆପଣଙ୍କର ଆଧୁନିକ ସାହିତ୍ୟର ରାଧାନାଥଙ୍କଠୁ ଆରମ୍ଭ କରି ଫକୀରମୋହନଙ୍କ କଥା କୁହନ୍ତୁ, ସେମାନଙ୍କର ଉଦ୍ୟମକୁ ଆମେ ସମସ୍ତେ ପ୍ରଶଂସା କରିବା ଏବଂ ଆଜି ଭଳି ଦିନରେ ତାଙ୍କର ପବିତ୍ର ଆତ୍ମା ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା। ବନ୍ଧୁଗଣ, ଆମେ ଭାଷା ସଂସ୍କୃତି ମାନ୍ୟତା ପାଇଛି ଯେ ଆମେ ଭାଷା ଯେଉଁ ବଳିଷ୍ଠତା ଦେଇଛେ ନା, ୟା ଭିତରେ ଆମର ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି, ଆମର ଶିଳ୍ପ, ଆମର ବଣିଜ, ଆମର ଯେମିତି ଆପଣ କହନ୍ତି ବାଲିଯାତ୍ରା କଥା କୁହନ୍ତି, ଆମର ବିଦେଶରେ ଯେତେବେଳେ ଐତିହ୍ୟରେ ଆମେ ଯାୱା ସୁମାତ୍ରାକୁ ଯାଉଥିଲେ ବୋଇତ ନେଇକି ଯେଉଁ ବ୍ୟବସାୟ କରିବା ପାଇଁ, ତା କଥା କୁହନ୍ତି, ତାହା ଭିତରେ ମଧ୍ୟ ଭାଷା ସଂସ୍କୃତି ବଳିଷ୍ଠତା ରହିଛି। ତା'ର ଉପାଦେୟତାକୁ ନିଆଯାଇଛି ଏବଂ ଆମ ପରମ୍ପରା ଭିତରେ ଆମ ଓଷା ବ୍ରତ ଯାନି ଯାତ୍ରା, ଆମର ଖାଦ୍ୟପେୟ, ଅନ୍ୟାନ୍ୟ ସବୁ ଏହା ସହିତ ମଧ୍ୟ ଭାଷା ଓତପ୍ରୋତ ଭାବରେ ଜଡ଼ିତ ହୋଇଥାଏ। ସେଇଥିପାଇଁ ଆମେ ଏକ ସ୍ୱତନ୍ତ୍ର ଭାବରେ ଆମେ ଅନ୍ତତଃ ସମସ୍ତେ ଗର୍ବ କରିବା ଉଚିତ ଯେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏବଂ ତାଠୁ ସବୁଠୁ ଆନନ୍ଦର କଥା ହେଉଛି ବିଶ୍ୱରେ ଯେତେ ଭାଷା, ଆଞ୍ଚଳିକ ଭାଷା ଯେଉଁମାନେ, ଯେମିତି ଆମେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଛୁ, ତା ଯେତେ ଆଞ୍ଚଳିକ ଭାଷା ହେଉଛି ତା ଦେହରେ ଆମେ 20 ସ୍ଥାନ ଅଧିକାର କରିଛେ ଆଞ୍ଚଳିକ ଭାଷାରେ, ଯେଉଁମାନେ ବହୁ ଅଂଶରେ ଆଜି ଆମ ଯେଉଁ ଭାଷା ଓଡ଼ିଆ ଭାଷା ଆମେ ଅନେକ ଅଂଶରେ ବା ତାଙ୍କଠୁ ଅଧିକ ବ୍ୟବହାର କରୁଥିବା ଭାଷା ଭିତରେ ଆମେ 20 ସ୍ଥାନରେ ଅଛେ। ଏହା ଅତ୍ୟନ୍ତ ଆମ ପାଇଁ ଆନନ୍ଦର କଥା। ତେଣୁ ଆପଣମାନେ ଜାଣିଛନ୍ତି, ଆମ ଯଦି ପୁସ୍ତକ ପ୍ରତି ଆଦର କରିବା ଏବଂ ବିଶେଷ ଭାବରେ ଓଷା ବ୍ରତ ଯାନି ଯାତ୍ରାରେ ଆମେ ଯେଉଁ ଅନ୍ୟକୁ ଶଙ୍ଖୁଳୁଛେ ବା ଅନ୍ୟକୁ କୌଣସି ଗିଫ୍ଟ ଆକାର କୁହନ୍ତୁ, ଉପହାରରେ ଦେଉଛେ, ତାକୁ ଯଦି ପୁସ୍ତକ ଆକାରରେ ଆମେ ଦେବା ଏବଂ ବିଶେଷ ଭାବରେ ଜନ୍ମଦିନ କୁହନ୍ତୁ, ବିବାହ କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଦେବା, ବହି ପ୍ରତି ଆଗ୍ରହ ସୃଷ୍ଟି କରିବା, ଅନ୍ତତଃ ଆମ ଯେଉଁ ଆସୁଛନ୍ତି ଆମ ଭବିଷ୍ୟତ ପିଲାମାନେ, ସେମାନଙ୍କ ପାଇଁ କିଛି ଗୋଟେ ରହିବ, ଯେମିତି ଆମ ବୁନିଆଦି ଉପରେ, ଆମର ଐତିହ୍ୟ ପରମ୍ପରା ଉପରେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛେ। ସେହିଭଳି ଭାବରେ ଆସନ୍ତା ଦିନମାନଙ୍କୁ ଏଇ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଆମ ଦେଶପ୍ରେମୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଆମ ଭାଷାପ୍ରେମୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ବହିର ଆବଶ୍ୟକତା ଅଛି। ଆଜି ଭଳି ଦିନରେ ବହିକୁ ପଢ଼ନ୍ତୁ, ବହିକୁ ଚିହ୍ନନ୍ତୁ, ଏହା ହିଁ କହି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଆ, ଜୟ ଓଡ଼ିଆ ଭାଷା। ଆପଣ ଦେଖୁଥିଲେ ୱାଚ୍ ଟ୍ୟୁବ୍।